ବର୍ତ୍ତମାନ ସମୟରେ ଲୋକଙ୍କୁ ମିଳିଛି ଗୋଟେ ବଡ଼ ସୁବିଧା, ତାହା ହେଉଛି ୟୁଟ୍ୟୁବ ପ୍ଲାଟଫର୍ମ, ଯୋଉଠି କି ଅନେକ ଲୋକ ବିନା ପାଠ ପଢ଼ାରେ ବିନା ପରିଶ୍ରମରେ ଚାକିରି ମଧ୍ୟ ପାଉଛନ୍ତି। ଏହି ପ୍ଲାଟଫର୍ମରେ ଅନେକ ଲୋକ କାମ କରି ନିଜର କ୍ୟାରିୟର ଗଢ଼ି ସାରିଲେଣି। ତାପରେ ମଧ୍ୟ ଆହୁରି ଅନେକ ଲୋକ ଚେଷ୍ଟା ଚଳାଇଛନ୍ତି ୟୁଟ୍ୟୁବ ପ୍ଲାଟଫର୍ମରେ କାମ କରିବା ପାଇଁ। କିନ୍ତୁ ମୁଁ କହି ରଖିବି, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ୟୁଟ୍ୟୁବ ହେଉଛି ପଇସା ଇନକମ୍ କରିବାର ଗୋଟେ ବଡ଼ ଧାରଣା। ଯେଉଁ ୟୁଟ୍ୟୁବରୁ ଆଜିକା ଡେଟ୍ରେ ଅନେକ ଗରିବ ଲୋକ ବର୍ତ୍ତମାନ ସମୟରେ କିଛିଟା ହାଇଫାଇ ଲେବୁଲର ହୋଇଗଲେଣି। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଯେଉଁମାନେ ୟୁଟ୍ୟୁବ ପ୍ଲାଟଫର୍ମକୁ ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି, ଖାସ୍ କରିକି ତାଙ୍କରି ମାନଙ୍କ ପାଇଁ ଏହି ଭିଡ଼ିଓଟି। ତ କ'ଣ ରହିଛି ୟୁଟ୍ୟୁବ ପ୍ଲାଟଫର୍ମରେ, ଆଉ କେମିତି ଆପଣ ପଇସା କମେଇବେ ୟୁଟ୍ୟୁବ ପ୍ଲାଟଫର୍ମରୁ, ଆଉ କେମିତି ଆପଣ ମଧ୍ୟ ଚାହିଁଲେ ବଡ଼ଲୋକ ହେଇପାରିବେ। ତ ପ୍ରଥମେ ଆପଣଙ୍କୁ ୟୁଟ୍ୟୁବ ଆପ୍ ସହିତ ମିଶିବା ପାଇଁ ହେଲେ ଆପଣଙ୍କୁ ୟୁଟ୍ୟୁବ ବିଷୟରେ ସବୁକିଛି ସର୍ଚ୍ଚ କରିବାକୁ ପଡ଼ିବ। ୟୁଟ୍ୟୁବର ସବୁ ରୋଲ ଆଉ ୟୁଟ୍ୟୁବର ସବୁ ପ୍ରକାରର ସୁବିଧା କ'ଣ ରହିଛି ତାହା ଆପଣଙ୍କୁ ଜାଣିବାକୁ ପଡ଼ିବ। ତାହା ଆପଣ କେମିତି ଜାଣିବେ? ଏବେ ନୂଆ କରି ଆଇଛି ଶିଖୋ ଆପ୍, ସେଇଠିକି ଯାଇକି ଆପଣ ୟୁଟ୍ୟୁବ ପ୍ଲାଟଫର୍ମ ଭିତରେ ସବୁକିଛି ଶିଖିପାରିବେ, ଆଉ ଆପଣ ମଧ୍ୟ ପଇସା କମେଇ ପାରିବେ। ତ ସବୁଠାରୁ ବଡ଼ କଥା ହେଲା, ଆଜିକା ଡେଟ୍ରେ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି ତାଙ୍କର କୌଣସି ବି ବର୍ତ୍ତମାନ ଚିନ୍ତା, ଅସୁବିଧା, ସମସ୍ୟା ସବୁ ପ୍ରକାର ଦୂର ହୋଇଯାଇଛି। ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ୟୁଟ୍ୟୁବ ସେମାନଙ୍କୁ କେତେ ସୁବିଧା ଦେଉଛି। ଆପଣଙ୍କ ପାଖରେ ଆଭେଲେବୁଲ ମନି ରହିବ, ମନି ମାନେ ଟଙ୍କା ରହିବ। ଆପଣ ଯେକୌଣସି କଣ୍ଟେଣ୍ଟ ବନେଇକି ୟୁଟ୍ୟୁବରେ ପକେଇ ପାରିବେ, ଯୋଉଥି କାରଣରୁ ଆପଣଙ୍କର କଣ୍ଟେଣ୍ଟ ଭାଇରାଲ ହେବ। ବର୍ତ୍ତମାନ ସମୟରେ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ୟୁଟ୍ୟୁବରେ। ବର୍ତ୍ତମାନ 500 ସବସ୍କ୍ରାଇବର 3000 ଭ୍ୟୁଜରେ ଆପଣଙ୍କୁ ୟୁଟ୍ୟୁବ ଟଙ୍କା ଦେଇପାରେ। ତ ଯେଉଁମାନେ ଏବେ ବି ୟୁଟ୍ୟୁବକୁ ବୁଝିନାହାନ୍ତି, ପ୍ଲିଜ ମୁଁ ସେମାନଙ୍କୁ କହୁଛି, ନିହାତି ଭାବରେ ୟୁଟ୍ୟୁବ ବିଷୟରେ ଏବେ ଏହି ମୁହୂର୍ତ୍ତରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ୟୁଟ୍ୟୁବରୁ କିଭଳି ଭାବରେ ପଇସା କମେଇଯାଏ, ଦେଖିବେ ଆପଣଙ୍କ କ୍ୟାରିୟର ମଧ୍ୟ ସୁଧୁରିଯିବ। ତ ଏତିକି କହି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।